ମସ୍ଜିଦ୍ରୁ ଲାଉଡ୍ ସ୍ପିକରରେ ଅଜାନ୍ କାରଣରୁ ହେଉଛି କଷ୍ଟ। ଗୁଜରାଟର ଜଣେ ଡାକ୍ତର ହାଇକୋର୍ଟରେ ଦାୟର କଲେ ପିଆଇଏଲ୍। ମାର୍ଚ୍ଚ 10 ତାରିଖ ମଧ୍ୟରେ ଜବାବ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ମୁସଲମାନ ସମ୍ପ୍ରଦାୟ ଦ୍ୱାରା ମସ୍ଜିଦ୍ମାନଙ୍କରେ ଲାଉଡ୍ ସ୍ପିକର ଜରିଆରେ ଜୋର୍ ଜୋର୍ ସ୍ୱରରେ ନମାଜ ପଢ଼ାଯିବା କାରଣରୁ ଲୋକମାନଙ୍କୁ ଅନେକ ପ୍ରକାରର ସମସ୍ୟା ଦେଖାଯାଉଛି। ତେଣୁ ଲୋକମାନଙ୍କୁ ଏପରି ସମସ୍ୟା ନ ହେଉ ତେଣୁ ସାରା ରାଜ୍ୟରେ ମସ୍ଜିଦ୍ରୁ ଲାଉଡ୍ ସ୍ପିକର ଜରିଆରେ ନମାଜ ପଢ଼ା ବନ୍ଦ କରାଯାଉ। ଗୁଜରାଟର ହାଇକୋର୍ଟରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ ଦାଖଲ ହୋଇଛି। ଏହି ମାମଲାର ଶୁଣାଣି ହାଇକୋର୍ଟର ଜଷ୍ଟିସ୍ ଅରବିନ୍ଦ କୁମାର ଓ ଜଷ୍ଟିସ୍ ଆଶୁତୋଷ ଜେ ଶାସ୍ତ୍ରୀଭଙ୍କ ଖଣ୍ଡପୀଠ କରିଥିଲେ। ଗୁଜରାଟର ରାଜଧାନୀ ଗାନ୍ଧୀନଗରରେ ରହୁଥିବା ଜଣେ ଡାକ୍ତର ଧର୍ମେନ୍ଦ୍ର ବିଷ୍ଣୁଭାଇ ପ୍ରଜାପତି ଏହି ଜନସ୍ୱାର୍ଥ ମାମଲା କୋର୍ଟରେ ଦାୟର କରିଛନ୍ତି। ଡକ୍ଟର ପ୍ରଜାପତି ଗାନ୍ଧୀନଗରରେ ନିଜର କ୍ଲିନିକ୍ ଚଳାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଗାନ୍ଧୀନଗରରେ ଯେଉଁ ଅଞ୍ଚଳରେ ତାଙ୍କର କ୍ଲିନିକ୍ ରହିଛି ସେଠାରେ ଖୁବ୍ ଅଧିକ ସଂଖ୍ୟାରେ ମୁସଲମାନ ରହନ୍ତି ଓ ସେମାନେ ଦିନରେ ଅନେକ ଥର ଲାଉଡ୍ସ୍ପିକର ଜରିଆରେ ଅଜାନ୍ ଦେଇଥାନ୍ତି। ଏହି କାରଣରୁ ତାଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆବେଦନକର୍ତ୍ତା ଡକ୍ଟର ପ୍ରଜାପତି ଆହୁରି କହିଛନ୍ତି ଯେ ଏହି ମାମଲାରେ ସେ ରାଜ୍ୟର ଅଧିକାରୀମାନଙ୍କୁ ଅନେକ ଥର ଲିଖିତ ଭାବେ ଅଭିଯୋଗ କରିସାରିଛନ୍ତି, ମାତ୍ର ତାଙ୍କ ଅଭିଯୋଗ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆବେଦନକର୍ତ୍ତା ଡାକ୍ତର ପ୍ରଜାପତି ତାଙ୍କର ଆବେଦନରେ ଇଲାହାବାଦ ହାଇକୋର୍ଟରେ ମଧ୍ୟ ସେହି ରାୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଅଜାନ୍ ଇସଲାମର ଅଙ୍ଗ ହେଲେ ଲାଉଡ୍ସ୍ପିକର ବା ମାଇକ୍ରୋଫୋନ୍ ନୁହେଁ। ଆବେଦନକର୍ତ୍ତା ତାଙ୍କର ଆବେଦନରେ ଧର୍ମକୁ ମାନିବାର ସାମ୍ବିଧାନିକ ଅଧିକାରର ସୀମାଗୁଡ଼ିକର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଏଥିରେ କହିଛନ୍ତି ଯେ ବାସ୍ତବରେ ସମ୍ବିଧାନର ଅନୁଚ୍ଛେଦ 25 ଅନୁସାରେ ଦିଆଯାଇଥିବା ଅଧିକାର ସାର୍ବଜନୀନ ବ୍ୟବସ୍ଥା, ନୈତିକତା, ସ୍ୱାସ୍ଥ୍ୟ ଓ ଭାରତର ସମ୍ବିଧାନ ଭାଗ 3 ଅଧୀନରେ ହେଲେ ଲାଉଡ୍ସ୍ପିକରର ବ୍ୟବହାର କରି ଲଗାତାର ଏହାର ଉଲ୍ଲଂଘନ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧ୍ୱନି ପ୍ରଦୂଷଣ ବେନିୟମ ଓ ନିୟନ୍ତ୍ରଣ ଆଇନ 2000କୁ ମଧ୍ୟ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଡକ୍ଟର ପ୍ରଜାପତି କହିଛନ୍ତି ଯେ ଲାଉଡ୍ସ୍ପିକରର ଶବ୍ଦ ଲୋକମାନଙ୍କୁ ଖୁବ୍ କଷ୍ଟଦାୟକ ହୋଇଥାଏ। ଏହାଦ୍ୱାରା ଅନେକ ପ୍ରକାରର ମାନସିକ ରୋଗ ସହିତ ପିଲାମାନଙ୍କ ସହ ବୟସ୍କ ବ୍ୟକ୍ତିମାନଙ୍କୁ ଅନେକ ପ୍ରକାରର ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ତେଣୁ ଏହା ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ଭୟଙ୍କର ପ୍ରତିକୂଳ ପ୍ରଭାବ ପକାଇଥାଏ। ଡକ୍ଟର ପ୍ରଜାପତିଙ୍କ ଓକିଲ କହିଛନ୍ତି ଯେ ଯଦି ଆପଣ ଇସଲାମରେ ବିଶ୍ୱାସ କରନ୍ତି ନାହିଁ ତ ସେହି ଧ୍ୱନିକୁ ଅନ୍ୟ କାହାକୁ ଶୁଣିବାକୁ ବାଧ୍ୟ କରାଯାଇପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ଗଣପତି ଉତ୍ସବ ନବରାତ୍ରି ପାଇଁ ତ ଏହା ଉପରେ କଟକଣା ରହିଛି, ତାହେଲେ ମସ୍ଜିଦ୍ରେ ପ୍ରାର୍ଥନା ପାଇଁ କାହିଁକି ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।